କର୍ଲାପାଟ ଅଭୟାରଣ୍ୟରେ ହାତୀ ମୃତ୍ୟୁ ଘଟଣା ନିଲମ୍ବିତ ହେଲେ କର୍ଲାପାଟ ଏଲ୍ଆଇ ଗଣେଶ ପୂଜାରୀ କାର୍ଯ୍ୟରେ ଅବହେଳା ଯୋଗୁଁ ନିଲମ୍ବନ କଲା ପଶୁ ସମ୍ପଦ ବିଭାଗ ଅଭୟାରଣ୍ୟରେ ଯାଇଥିଲା ସାତ ହାତୀଙ୍କ ଜୀବନ ଆଜି ଆଗତ ହେବ 2021-22 ଆର୍ଥିକ ବର୍ଷର ରାଜ୍ୟ ବଜେଟ୍ ଲୋକାଭିମୁଖୀ ବଜେଟ୍ ନେଇ ଦୃଢ଼ୋକ୍ତି ପ୍ରକାଶ କଲା ଶାସକ ଦଳ ବଜେଟ୍ରେ ସ୍ୱାସ୍ଥ୍ୟ ଓ କର୍ମ ନିଯୁକ୍ତି ଉପରେ ଗୁରୁତ୍ୱ ଦେବାକୁ ବିରୋଧୀଙ୍କ ମତ ଆଜିଠାରୁ ଯାତ୍ରା କଳାକାରଙ୍କ ଲୋୟର ପିଏମ୍ଜିରେ ଆମରଣ ଅନଶନ 12 ଦଫା ଦାବି ପୁରୁଣ ଦାବିରେ ଅନଶନ ଓ ଗଣଧାରଣା ଦେବ ସଂଘ ଯାତ୍ରା କଳାକାରଙ୍କୁ ମଞ୍ଚକୁ ଫେରାଇ ଦେବାକୁ ଦାବି ଆଜି ଆସାମ ଓ ପଶ୍ଚିମବଙ୍ଗ ଗସ୍ତରେ ପ୍ରଧାନମନ୍ତ୍ରୀ ଆସାମରେ ତୈଳ ଓ ପ୍ରାକୃତିକ ଗ୍ୟାସ୍ର ବିଭିନ୍ନ ପ୍ରକଳ୍ପର କରିବେ ଶୁଭାରମ୍ଭ ହୁଗୁଳିରେ ବିଭିନ୍ନ ରେଳ ପ୍ରକଳ୍ପକୁ ଦେଶବାସୀଙ୍କୁ କରିବେ ଉତ୍ସର୍ଗ କଡ଼ାକଡ଼ି କର କୋଭିଡ୍ ନିୟମ ସବୁ ଜିଲ୍ଲାକୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ଚିଠି ଆଇନ ଉଲ୍ଲଂଘନ ହେଲେ ଦାୟୀ ରହିବେ ସଂସ୍ଥା ମୁଖ୍ୟ ଦେଶରେ ବଢ଼ୁଛି ସଂକ୍ରମଣ ସଂଖ୍ୟା ପୁନେରେ ଫେରିଲା ନାଇଟ୍ କର୍ଫ୍ୟୁ କନ୍ଧମାଳର ଜଳେଶପଟା ଆଶ୍ରମ ମୁଖ୍ୟଙ୍କୁ ଧମକ ଦେଇଥିବା ଅଭିଯୁକ୍ତ ଗିରଫ ରାୟଗଡ଼ା ବିଷମକଟକରୁ ଅଭିଯୁକ୍ତକୁ ଗିରଫ କଲା ତୁମୁଡ଼ବନ୍ଧ ପୁଲିସ୍ ସ୍ୱାମୀ ଜୀବନ ମୁକ୍ତାନନ୍ଦଙ୍କୁ ମିଳିଥିଲା ହତ୍ୟା ଧମକ ଆଶ୍ରମର ସୁରକ୍ଷା ଦାବି କଲା ବିଜେପି